ଆଉ ଠିକ୍ ଆଜି 25 ବର୍ଷର ବିଜୁ ଜନତା ଦଳ ସରକାର କେଉଁଝରର ଜନସାଧାରଣ ପ୍ରତି ଯେଉଁ ଅବମାନନା କରିଛି, କେଉଁଝରର ଜନସାଧାରଣଙ୍କ ପ୍ରତି ଯେଉଁ ଅପମାନିତ କରିଛି, ସେଇଥିପାଇଁ କେନ୍ଦୁଝରର ଜନସାଧାରଣ ବିଜୁ ଜନତା ଦଳକୁ ହଟେଇବା ପାଇଁ ମନସ୍ଥ କଲେ। ଏବଂ ମାନନୀୟ ମୋଦି 10 ବର୍ଷ ଶାସନ କାଳ ଭିତରେ ଜନକଲ୍ୟାଣକାରୀ ଯେତେ ଯୋଜନା, ଆଉ ତାହାକୁ ଜନସାଧାରଣ ଅନୁଭବ କଲେ ଯେ ମାନନୀୟ ମୋଦିଜୀ ହିଁ କେବଳ ତାଙ୍କର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗ୍ୟାରେଣ୍ଟି ହିଁ କେବଳ ତାଙ୍କର ବିକାଶରେ ସହାୟ ହୋଇପାରିବ। ମୋଦିଜୀଙ୍କ ପ୍ରତି ଭରସା ଆଉ ଯେଉଁ ବିଶ୍ୱାସ, ଏଇ ଦୁଇଟା କାରଣରୁ କେଉଁଝର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିଜୟ କରିଲେ। ଦେଖନ୍ତୁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୋତେ, ମୁଁ ସେ ଦାୟିତ୍ୱ ନିଭେଇଛି। ଆଉ ଭାରତୀୟ ଜନତା ପାର୍ଟି ଯାହା ଦାୟିତ୍ୱ ଦେବ, ମୁଁ ତାକୁ ନିଭେଇବି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼, ଅନନ୍ତ ନ୍ୟୁଜ୍। ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।